ବରଗଡ଼ ସାମ୍ବାଦିକ ସଂଘ ବରଗଡ଼ ବଡ଼ ବିଭାଗକୁ ବହୁତ ବହୁତ ଧନ୍ୟବାଦ। ଆଜି ଭଳିଆ ଦିନରେ କାରଗିଲ ବିଜୟ ଦିବସ ଉତ୍ସବରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବରଗଡ଼ ଜିଲ୍ଲାରେ ଆମର ଯେଉଁମାନେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ, ଜେଲ୍ ଯାଇଥିଲେ, କାରାବରଣ କରିଥିଲେ, ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କର ସ୍ମୃତିରେ ଆଜି ଆମେ ସମସ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲା। ଏଭଳିଆ କାର୍ଯ୍ୟକ୍ରମ କରିଥିବାରୁ ଫେର ଥରେ ବରଗଡ଼ ଜିଲ୍ଲା ସାମାଜିକ ସଂଘକୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ସେ ଅତୀତର ଗଣମାଧ୍ୟମ ସୁରକ୍ଷାର ଆନ୍ଦୋଳନରେ ଆମେ ଯେଉଁ ଆନ୍ଦୋଳନରେ ଯୋଡ଼ି ହେଇକରି ଥିଲୁ, ସମସ୍ତଙ୍କର ଅନୁରୋଧ ଅଛି ଯେ ସେ ଗୀତ ଟିକେ ଗାଇବାର ଲାଗି ବରଗଡ଼ ସାମାଜିକ ସଂଘ, ତ ସମସ୍ତଙ୍କର ଅନୁରୋଧ ଅଛି ସେ ଗଣମାଧ୍ୟମ ଆନ୍ଦୋଳନର ଯେ ଗୀତ ଗାଇକିରି ଆମେ ଗାଁ ଗାଁ ବୁଲୁଥିଲୁ, ସେ ଗୀତ ଟିକେ ଫେର ଗାଇବାର ଲାଗି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଁ ଦୁଇପଟ ପୁରା ନେଇ ଜାଣି ସେ ଗୀତ ଦୁଇପଟକୁ ଗାଇ ଦେଉଛେ ଗଣମାଧ୍ୟମ ଆନ୍ଦୋଳନର ଗୀତ। ମୋର ମହାପୁର ଡଙ୍ଗର ବୁଢ଼ା, ମୋର ମହାପୁର ଡଙ୍ଗର ବୁଢ଼ା, ହସୁଛେ ମୁନ ମୁ ତାର ପାଦର ତଲୁ ପେନ ବହେ ଖୁନ ଖୁନ, ତାର ପାଦର ତଲୁ ପେନ ବହେ ଖୁନ ଖୁନ, ମୋର ସଙ୍ଗାତ ତାର ପାଦର ତଲୁ ପେନ ବହେ ଖୁନ ଖୁନ। ମୋର ମହାପୁର ଡଙ୍ଗର ବୁଢ଼ା, ମୋର ମହାପୁର ଡଙ୍ଗର ବୁଢ଼ା, ହସୁଛେ ମୁନ ମୁ ତାର ପାଦର ତଲୁ ପେନ ବହେ ଖୁନ ଖୁନ, ତାର ପାଦର ତଲୁ ପେନ ବହେ ଖୁନ ଖୁନ, ମୋର ସଙ୍ଗାତ ତାର ପାଦର ତଲୁ ପେନ ବହେ ଖୁନ ଖୁନ। ଗଙ୍ଗମର ଗଙ୍ଗ ବୋଲି କରି ତାର ରାଜ ଅଛେ ନା, ଦୁର୍ବତ ଗଙ୍ଗା ବୁହି ଯାଉଛନ୍ ଦୁନିଆ ଯାକର ମା, ସବୁବେଳେ ତୁଇ ଶୀତଳ ପବନ, ସବୁବେଳେ ତୁଇ ଶୀତଳ ପବନ, ବହେସି ଶୁଣ ଶୁଣ ତାର ପାଦର ତଲୁ ପେନ ବହେ ଖୁନ ଖୁନ, ତାର ପାଦର ତଲୁ ପେନ ବହେ ଖୁନ ଖୁନ, ମୋର ସଙ୍ଗାତ ତାର ପାଦର ତଲୁ ପେନ ବହେ ଖୁନ ଖୁନ। ଗଛ ଲତା ଉଷୋକ ସାଚେର ଚିର ଗଞ୍ଜେତେ, ବାଗ ଭାଲୁ ଉଠଲା ସମର ପରା ଖରା କେତେ, ଛତି କରି ଡି ପହର ସାର, ଛତି କରି ଡି ପହର ସାର, ଲଗେଇଛେ କେତେ ମୁଁ ତାର ପାଦର କଲୁ ପେନ ବହେ ଖୁନ ଖୁନ, ତାର ପାଦର କଲୁ ପେନ ବହେ ଖୁନ ଖୁନ, ମୋର ସଙ୍ଗାତ ତାର ପାଦର କଲୁ ପେନ ବହେ ଖୁନ ଖୁନ। ସୁରୁ ମୁଣ୍ଡି ଲାଲ ଚହ ଚହ ହଳଦି ବଖାଗାର, ଦେବୀ ମା ଦେବୀ ହତେ କଳା ମାଠିଆ କଳା ବିଶ ବିଶ ବାର, କାରଭ ବିକ୍ରି ହାତ ନେଇକରି, କାରଭ ବିକ୍ରି ହାତ ନେଇକରି, ହସି ମୁନମୁ ତାର ପାଦର ତଲୁ ପେନ ବହେ ଖୁନ ଖୁନ, ତାର ପାଦର ତଲୁ ପେନ ବହେ ଖୁନ ଖୁନ, ମୋର ସଙ୍ଗାତ ତାର ପାଦର ତଲୁ ପେନ ବହେ ଖୁନ ଖୁନ। ଏଇଟା ଗଣମାଧ୍ୟମ ଆନ୍ଦୋଳନ ଗୋଟେକି ଆଉ ଗୋଟେ ଇମାମୁଇ କାଏ କରସି ଗୋଟେ ଜୟ ଜଗଡ଼ ଗାଁର ତାର ଭାବନାକେ ନେଇକି ଗଣମାଧ୍ୟମ ଆନ୍ଦୋଳନ ସମୟରେ ସେ ଗୀତ ଲେଖା ହେଇଥିଲା। ଇମାମୁଇ କାଏ କରସି ଗୋ ମୋର ମନ ହେଉଛେ ଘାଟି, ଇମାମୁଇ କାଏ କରସି ଗୋ ମୋର ମନ ହେଉଛେ ଘାଟି, କାହିଁ ଆଇଲା ବଲକ ସୁର, କାହିଁ ଆଇଲା ବଲକ ସୁର, ଚିପି ଦଉଛେ କଟି, ଇମାମୁଇ କାଏ କରସି ଗୋ ମୋର ମନ ହେଉଛେ ଘାଟି, ଇମା ଝାଡ଼ ଜଙ୍ଗଲ ତ ନାଇଁ ରହେ ନ, ପାଇଁ ପବନ ତ ନାଇଁ ବୁହେ ନ, ପାଇଁ ପବନ ତ ନାଇଁ ବୁହେ ନ, କେନ ଯାଇକିରି କେନ ରହେମି ନାଇଁ ମିଲେ କାଇଁ ଝାଟି, ଇମାମୁଇ କାଏ କରସି ଗୋ ମୋର ମନ ହେଉଛେ ଘାଟି, କାହିଁ ଆଇଲା ଭଲକୁ ଅସୁ, କାହିଁ ଆଇଲା ଭଲକୁ ଅସୁ, ଚିପି ଦେଉଛେ କଟି, ଇମାମୁଇ କାଇଁ କରସି ଗୋ ମୋର ମନ ହେଉଛେ ଘାଟି, ଇମା ଦୁଇଟା ଛୁଆର ମା ମୁଇ ଏନ୍ତା ଦୋଷ ଜାଣି ନାଇଁ, ଏନ୍ତା ଦୋଷ ଜାଣି ନାଇଁ, କେନ ଯାଇକିରି କେନ ରହେମି ନାଇଁ ମିଲେ କାଇଁ ଝାଟି, ଇମାମୁଇ କାଇଁ କରସି ଗୋ ମୋର ମନ ହେଉଛେ ଘାଟି, ଇ ଗାଁ ସ୍ୱା ମନ୍ତ୍ରୀ ନେତା ଇନ୍କେ ଆଣିଲେ ଡାକି, ଇମାମୁଇ କାଇଁ କରସି ଗୋ ମୋର ମନ ହେଉଛେ ଘାଟି। ଧନ୍ୟବାଦ।